ହେଲା ସାରା ଓଡ଼ିଶାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଭୀଷଣ ବର୍ଷାରେ ଢେଙ୍କାନାଳର ଗଳିକନ୍ଦିରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନିମ୍ନମାନର ଡ୍ରେନେଜ୍ ବ୍ୟବସ୍ଥା ହିଁ ଏହାର ମୁଖ୍ୟ କାରଣ ବୋଲି କୁହନ୍ତି ସହରବାସୀ। ଗଳି ରାସ୍ତାଗୁଡ଼ିକ ମଧ୍ୟ ବର୍ଷା ପାଣିରେ ଧୋଇ ହୋଇଗଲାଣି, ଫଳରେ ଅନେକ ସମୟରେ ନିରୀହ ଯାତ୍ରୀ ଦୁର୍ଘଟଣାର ଶିକାର ହୋଇଥାନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ ବୋଲି ଅଭିଯୋଗ କରନ୍ତି 13 ନମ୍ବର ୱାର୍ଡର ବାସିନ୍ଦା ଅବସରପ୍ରାପ୍ତ ଶିକ୍ଷକ ଅଭିରାମ ବାବୁ ଏବଂ ଅନ୍ୟାନ୍ୟ ବସ୍ତି ବାସିନ୍ଦା। ଡ୍ରେନେଜ୍ ବ୍ୟବସ୍ଥା ସହିତ ଉନ୍ନତମାନର ରାସ୍ତା ତିଆରି କରି ଏଭଳି ପରିସ୍ଥିତିର ସ୍ଥାୟୀ ସମାଧାନ ନିମନ୍ତେ ଦାବି କରନ୍ତି ଏହି ଅଞ୍ଚଳବାସୀ। ସାର୍, ଆପଣଙ୍କ ପରିଚୟଟା ଦେବେ? ମୁଁ ହେଉଛି ରିଟାୟାର୍ଡ ହେଡ଼ମାଷ୍ଟର ବିବିଆଇ ସ୍କୁଲ। ମୁଁ 13 ନମ୍ବର ୱାର୍ଡରେ ରହେ। 13 ନମ୍ବର ୱାର୍ଡର ଯେଉଁ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରାୟ ସମସ୍ତେ ଯାତାୟାତ କରନ୍ତି, ସେ ରାସ୍ତାର ଡ୍ରେନ୍ ନିହାତି କଦର୍ଯ୍ୟ। ଆଉ ବର୍ତ୍ତମାନ ପାଣି ଜଙ୍ଘେ ଜଙ୍ଘେ, ଏଠୁ ଯିବା ଆସିବା କରିବାଟା ପାଇଁ ବର୍ତ୍ତମାନ ନୁହେଁ। ଏମର୍ଜେନ୍ସି ସମୟରେ ଯଦି କୌଣସି ଲୋକର ଦେହ ଖରାପ ହେଲା, ଡାକ୍ତରଖାନା ନେବା ପାଇଁ ଏଠୁ ଯିବା ପାଇଁ ତାକୁ ଜାଣିକିରି ମାନେ ଟେକି ଟେକି ନେବାକୁ ପଡ଼ିବ। କୌଣସି ମାନେ ସୁବିଧା ନାହିଁ ଯାତାୟାତର। ଏ ଡ୍ରେନ୍ ବ୍ୟବସ୍ଥା କରିକିରି ପାଣିର ନିଷ୍କାସନ ବ୍ୟବସ୍ଥା କରାଗଲେ ଏ ଅଞ୍ଚଳବାସୀ ଏବଂ ତଥା ଏ ମୁଖ୍ୟ ରାସ୍ତାରେ ଯିବା ଆସିବାର ସୁବିଧା ଟିକିଏ ହେବ। ବର୍ତ୍ତମାନ ପ୍ରତିକ୍ରିୟା ଶୁଣିଥିଲେ ଏଠିକାର ସ୍ଥାୟୀ ବାସିନ୍ଦାଙ୍କର। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଭାଇ, ଆମେ ତାଙ୍କଠୁ ବୁଝିବା ଯେ ସେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଏଥିରେ। ଭାଇ, ଆପଣଙ୍କ ପରିଚୟଟା ଟିକିଏ ଦେବେ। ମୁଁ ଏପଥି ଆଉ ପ୍ରବଳ ଏଇ ଏରିଆରେ ବର୍ଷା ହେଉଛି, ଆଉ ରାସ୍ତାଘାଟ ଚାଲି ହେଉନି, ଆଉ ବର୍ଷା ହେଲେ ଆମେ ବହୁତ ହଇରାଣ ହେଉଛୁ। ଆଉ ତେଣୁ ଯଦି ମୁଁ ଅନୁରୋଧ କରୁ ସରକାରକୁ, ସେଠି ରାସ୍ତାଘାଟ ଭଲ ହୁଅନ୍ତା। ଆପଣ ଏଠିକାର ପ୍ରତିକାର ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଦେଖା କରିଛନ୍ତି ଯାଇକି? ଆମେ 2 ଥର ଯାଇଛୁ ଦେଖା କରିବା, ଆଉ ସେ କହିଛନ୍ତି 6 ମାସ ପରେ ହେବ, 8 ମାସ ପରେ ହେବ, ଏମିତି କହିକି ଗଡ଼େଇ ଚାଲିଛନ୍ତି, କିନ୍ତୁ କିଛି କୌଣସି ମାନେ ତାଙ୍କର କିଛି ରେଜଲ୍ଟ ନାହିଁ। ରାସ୍ତା କେମିତି ଅଛି ଏପଟେ ରାସ୍ତାର? ରାସ୍ତା ତ ପୁରା ଡ୍ୟାମେଜ୍ ହୋଇଗଲାଣି, ମାନେ 2 ବର୍ଷ ହେଲାଣି ପୁରା ଡ୍ୟାମେଜ୍ ହୋଇଗଲାଣି ରାସ୍ତା। ଆଉ ଡ୍ରେନ୍ ବି ପୁରା ଭୁଶୁଡ଼ି ପଡ଼ିଲାଣି, ଅଧା ଡ୍ରେନ୍ କିଛି ନାହିଁ, ଆଉ ପଥର ପଥର ସବୁ ଭୁଶୁଡ଼ି ପଡ଼ିଲାଣି। ରାସ୍ତା ଉପରେ ପାଣି ଚାଲିଛି, ଅଳ୍ପ ବର୍ଷା ହେଲେ ଆଉ ରାସ୍ତାରୁ ଘରୁ ବାହାରି ହେଉନି। ନୁରୁଲ ଇସଲାମ, କ୍ରାନ୍ତି ଓଡ଼ିଶା ନ୍ୟୁଜ୍, ଢେଙ୍କାନାଳ।